এইটা ଅଣ୍ଡା ଭଜା ଆମର ହେଇଗଲା। ଏବେ ତାକୁ ନେଇ କାଢ଼ିଦେବା। କଢ଼େଇ ତେଲ ଟିକେ ଦେଇଦେବା। ଟିକେ ଫୁଟଣ ଦେଇଦେବା। ବାଟଣ ବଟା ହେଇଥିବା ମସଲାକୁ ଦେଇଦେବା। କାଟି ରଖିଥିବା ଟମାଟୋ ପକାଇଦେବା। ତାପରେ ପକାଇ ପାଣି ଦେଇଦେବା। ଏବେ ପକାଇଦେବା ହଳଦୀ। ଏବେ ପକାଇଦେବା ଲଙ୍କା ଗୁଣ୍ଡ। ଏବେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ତାକୁ ଟିକେ ଗୋଳେଇ ନେବା। ଦେଖିବା ଥବ ମସଲା ଆମର କଷି ହେଇଗଲାଣି। ଏଥର ସିଝା ହେଇଥିବା ଆଳୁକୁ ପକାଇଦେବା। ତାକୁ ଟିକେ କେତେ ସମୟ ଯାଇକି କଷିଦେବା। ଆଳୁ କଷି ହେଇସାରିଲାଣି। ଦେଖନ୍ତୁ ଆଳୁ କଷି ହେଇଗଲାଣି ମସଲା ସାଙ୍ଗରେ। ଏଥର ଦେଇଦେବା ପାଣି। ଯେତିକି ଆବଶ୍ୟକ ପାଣି ତମେ ଦେଇପାରିବ। ସିଝା ଆଳୁ ନା, ଆଳୁଟା ସିଝା ହେଇଛି, ଅଳ୍ପ ପାଣି ଦେବେ ଯେମିତି ମସଲାଟା ସିଝିବା ପାଇଁ। ଦେଖିବା ଥବେ କଲର୍ଟାକୁ, ତରକାରୀ କଲର୍ଟାକୁ ଦେଖ। ଦେଖିପାରୁଥିବେ ତରକାରୀ ଫୁଟିଗଲାଣି। ତରକାରୀ ବଢ଼ିଆ ଫୁଟିଗଲାଣି। ତାକୁ ଦେଇଦେବା ଭାଜି ରଖିଥିବା ଅଣ୍ଡା। ଅଣ୍ଡାକୁ ପକାଇଦେବା ତା ଦେହରେ। ତାକୁ ଟିକେ ଘୋଡ଼େଇ ଦେବା। ତରକାରୀ ଏଥର ହେଇଗଲା। ଏଥର ଆମେ ତାକୁ କ'ଣ କରିବା, ଓହ୍ଲେଇ ଦେବା।